କ୍ଷେତ୍ରରେ ମଣିଷମାନଙ୍କ ମନ ଭିତରେ ଏକ ଅଜଣା ଶିହରଣ ଖେଳି ଯାଇଛି କରୋନା ଓ ଓମିକ୍ରନକୁ ନେଇ। ଆଜି ମୁଁ ଯେଉଁ କବିତାଟି ଲେଖିବାକୁ ଯାଉଛି ସେ କବିତାଟିର ଶୀର୍ଷକ ହେଉଛି କରୋନା ଓ ଓମିକ୍ରନ। ଓଡ଼ିଆ କବିତା କ୍ଷେତ୍ରରେ ମୁଁ ନଳିନୀ ଅର୍କ ମଣିଷମାନଙ୍କ ପାଇଁ ଏକ ଉଜ୍ଜଳ ପ୍ରତିଭାର ସ୍ୱାକ୍ଷର ଅଙ୍କନ କରିଛି। ଏ ହେଉଛି ମୋ ହୃଦୟ ଭିତରେ ଥିବା ମଣିଷମାନଙ୍କ କରୁଣାତ୍ମକ ଓ ସ୍ୱଦେଶପ୍ରୀତି ମାନବିକତାର ପରିଚୟ ଦେଇ। ମହାମାରୀ କରୋନା ଓ ଓମିକ୍ରନକୁ ଲକ୍ଷ୍ୟ କରି ମଣିଷମାନଙ୍କ ପାଇଁ ଏକ ଆହ୍ୱାନଯୁକ୍ତ କବିତା। ମଣିଷ ସମାଜ ଏକତ୍ର ହୋଇ ମହାମାରୀକୁ ଦୂରେଇ ଦେବା ନିମନ୍ତେ ଏବଂ ମାନବ ସମାଜକୁ ସୁସଜ୍ଜିତ ସୁରକ୍ଷିତ ସମାଜ ଗଠନ ପାଇଁ ଆତ୍ମୀୟତା ଭାବରେ ମୁଁ ଏକ ମାନବ ସମାଜ ପାଇଁ କୋମଳ କାରୁଣ୍ୟ ପ୍ରକାଶ କରିଛି। ଏ ସଂସାରରେ ନୈରାଶ୍ୟପୂର୍ଣ୍ଣ ଜୀବନ ବିତାଇବା ମଣିଷର ଭାଗ୍ୟ ନୁହେଁ, ମଣିଷ ଦୁର୍ବଳ ବି ନୁହେଁ। ମହାମାରୀ ଦ୍ୱାରା ଦଳିତ ଶୋଷିତ ମନୁଷ୍ୟ ନୁହେଁ। ତୁମେ ଭୟ କର ନାହିଁ, ସଜାଗ ହୁଅ ମଣିଷ ଭାଇ, ସଜାଗ ହୁଅ ମହାମାରୀକୁ ଦୂରେଇବା ପାଇଁ। ଦିନେ ନୁହେଁ ଦି ଦିନ ନୁହେଁ ମାସ ବରଷ ଧରି ମାଡ଼ି ଆସିଲା କରୋନା। ଦିନେ ନୁହେଁ ଦି ଦିନ ନୁହେଁ ମାସ ବରଷ ଧରି ମାଡ଼ି ଆସିଲା କରୋନା। ଦୁଃଖର କାରାଗାରେ ନିବିଡ଼ ଅନ୍ଧାରେ ମନୁଷ୍ୟ ଜୀବନ କରୋନାର ଛାୟାରେ। ଦୁଃଖର କାରାଗାରେ ନିବିଡ଼ ଅନ୍ଧାରେ ମନୁଷ୍ୟ ଜୀବନ କରୋନାର ଛାୟାରେ। ଆବାଳ ବୃଦ୍ଧ ବନିତା ସଭେ ହେଲେ ଲାଞ୍ଛିତ, ଯୁଗାନ୍ତ ମୃତ୍ୟୁରଜୁ ଛିଣ୍ଡାଇ ଧର ଜୀବନ ସୂତ୍ର। ଆବାଳ ବୃଦ୍ଧ ବନିତା ସଭେ ହେଲେ ଲାଞ୍ଛିତ, ଯୁଗାନ୍ତ ମୃତ୍ୟୁରଜୁ ଛିଣ୍ଡାଇ ଧର ଜୀବନ ସୂତ୍ର। ଓମିକ୍ରନ ତ୍ୟାଗପଥ ପାଇଁ କର ସଫଳ ଚେଷ୍ଟା। ଶୁଣ ହେ ମଣିଷ ଭାଇ, ଓମିକ୍ରନ ତ୍ୟାଗପଥ ପାଇଁ କର ସଫଳ ଚେଷ୍ଟା। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ମଣିଷ ଜନମି ନାହିଁ। ଅମୃତ ଶିଖା ସନ୍ତାନ ତୁମେ, ଝୁରି ମରିବାକୁ ମଣିଷ ଜନମି ନାହିଁ। ଅମୃତ ଶିଖା ସନ୍ତାନ ତୁମେ, ମରଣ ତୁମର କାହିଁ, ମରଣ ତୁମର କାହିଁ। ହେ ପ୍ରିୟ ମଣିଷ ଭାଇ ମୋର, ମହାମାରୀ ତ୍ୟାଗପଥ ପାଇଁ। ହେ ପ୍ରିୟ ମଣିଷ ଭାଇ ମୋର, ମହାମାରୀ ତ୍ୟାଗପଥରେ ଯାଅ ହାରି ଥରେ ଆନନ୍ଦ ମନରେ, ଯାଅ ହାରି ଥରେ ଆନନ୍ଦ ମନରେ।